କୁରକୁରିରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ମାନେ କ'ଣ ସତରେ ନା କ'ଣ? ମାନେ କୁରକୁରେ ଆମେ ଯେଉଁଟା ଖାଉଛନ୍ତି ରେଗୁଲାର, ସେଠିରୁ ମାଂସ ମିଶୁଛି? ମାଙ୍କଡ଼, ଘୁଷୁରୀ, ଛେଳି, ମେଣ୍ଢା। ଦେଖ, ଟାଇମ୍ କେତେ ହେଇଛି? 1:41। ଏଇଟା ଖରାବେଳ 1:41 ନୁହଁ, ରାତି 1:41। Hello hello. Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। +2 ଆଗରୁ, ମାନେ ବହୁତ ବହୁତ ବର୍ଷ ପୂର୍ବେ, ମାନେ 3-4 ବର୍ଷ ତଳର ଚ୍ୟାନେଲ୍ ଏଇଟା। ଚାଲିଥିଲା, କାମ ଚାଲିଥିଲା ସେଇ ଟାଇମ୍ରେ। କିନ୍ତୁ ଯେହେତୁ ସେଇଟା ଥିଲା ଓଡ଼ି ବାବୁ ଚ୍ୟାନେଲ୍ ନା, ସେ ଚ୍ୟାନେଲ୍ ନା ଓଡ଼ି ବାବୁ, କିନ୍ତୁ ଏ ଚ୍ୟାନେଲ୍ ନା କ'ଣ ଦେଇ ଏବେ ଯେଉଁଟା ଅଛି ସେଇଟା। ଓକେ, ମୁଁ ଏବେ ଯାଏଁ ଦେଇନି। ଆକ୍ଚୁଆଲି ଭିଡ଼ିଓ ଯେଉଁ ବନଉଛି, ଏବେ ଯାଏଁ ଚ୍ୟାନେଲ୍ର ନାଁ ହିଁ ଦେଇନି। ତା ଆଗରୁ ଭାବୁଛି ବେଶୀ ହେଇଗଲା ଟିକେ। ଓକେ, କୁରକୁରରେ କେଉଁ ପଶୁ ମାଂସ ମିଶି, ମାନେ କେଉଁ ପଶୁର ମାଂସ ମିଶିଥାଏ? ଓକେ, କିନ୍ତୁ ଦୁଇଟି ଜାଗା ଦେଖିବାକୁ ଗଲେ ଥମ୍ବନେଲ୍ ସେମ୍ ଟାଇପ୍ର ଅଛି। ତ ଚାଲ, ଗୋଟେ ଜାଗାରେ କେଉଁଟା ଫୋକସ୍ କରିବା। ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଜୟ ଆଜିର ଏହି ଜଗନ୍ନାଥ। ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ଏମିତି କିଛି ଆଜିର ପ୍ରଥମ ପ୍ରଶ୍ନ ରହିଛି, ମହାଭାରତ କେଉଁ ଯୁଗରେ ହୋଇଥିଲା? ମହାଭାରତ ଅପସନ୍ ଏ କୋଉ ସତ୍ୟ ଯୁଗରେ ଯୁଗରେ, ହୋଇଥିଲା? ଅପସନ୍ ବି ଦ୍ୱାପର ଯୁଗରେ, ଅପସନ୍ ସି କଳି ଯୁଗରେ, ଅପସନ୍ ଡି ତ୍ରେତୟା ଯୁଗରେ। ଏତେ ସହଜ କୋଶ୍ଚିନ୍। ଶ୍ରୀକୃଷ୍ଣଙ୍କର ଯୁଗ, ଦ୍ୱାପର ଯୁଗ, ଆଉ କ'ଣ କହିବା? ତ ଫ୍ରେଣ୍ଡସ୍ ମାନେ, ସଠିକ ଉତ୍ତର ହେଉଛି ଅପସନ୍ ବି ଦ୍ୱାପର ଯୁଗରେ। 7 କରୋଡ଼। କେଉଁ ଦେଶର ଲୋକ ସୁନାର ଟଏଲେଟ ବ୍ୟବହାର କରନ୍ତି? ଅପସନ୍ ଏ ଚୀନ। ଭାଇ, ଏଇଠି କହିବାର ଆଉ କିଛି ଦରକାର ନାହିଁ। ସାଉଦି ଆରବ, କାହିଁକି ନା ସେଇଠି ତ ସୁନା ଟିକେ ଅଧିକ। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବର ଲୋକ। କେଉଁ ପ୍ରାଣୀ ଜୀବନରେ କେବେ ବି ଖାଇ ନଥାଏ? ଅପସନ୍ ଏ ଜୋକ, ଅପସନ୍ ବି ବିଛା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜୁଗୁନୁ। ଜୋକ ବ୍ଲଡ଼ ତ ଖାଉଛି। ବିଛା ହେଲେ କ'ଣ ଗୋଟେ ଖାଉଥିବ ମୁଁ ଜାଣିବାରେ। ପିମ୍ପୁଡ଼ି ତ ଆମ ଆଖି ଆଗରେ ଖାଉଛି, ଆମେ ଜାଣୁଛୁ। ଜୁଗୁନୁ, ଜୁଗୁନୁ, ଜୁଗୁନୁ। ଆଚ୍ଛା, ଯୋଉ ଜୁଳଜୁଳିଆ ପୋକ କି? ଦେଖାଯାଉ କ'ଣ ହେଉଛି। ତାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜୁଗୁନ। ଆଉ ସେ ଯଦି ଖାଉନି, ତାର ଜଳୁ ଦପ ଜଳୁଛି କି? ଜୁଗ ନାମକ ଏକ ପ୍ରାଣୀ ଜୀବନରେ କେବେ ବି ଖାଇ ନଥାଏ। ये भगवान, कौन सी प्राणी अपनी लाइफ में कुछ भी नहीं खाता है? जुगनू क्या खाते हैं? जुगनू अपने जीवन चक्र में अवस्था में आधार पर अलग अलग चीज़ें खाते हैं। मतलब खाते हैं, वो बोल रहा था कि माने ऐसे बोलते हैं कि खाती नहीं। ओके, उनके लार्वा अवस्था मांसाहारी होते हैं और ସେମାନେ ଖାଆନ୍ତି। ଓକେ, ଏଇଟା କାଟିଦେବା। ପ୍ରଶ୍ନ ରହିଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ନଦୀ ପ୍ରବାହିତ ହୋଇଥାଏ? Option B, no doubt. Friends, ସଠିକ ଉତ୍ତରଟି ହେଉଛି सारे जहाँ से अच्छा हिंदुस्तान हमारा। ଅପସନ୍ ବି ଭାରତ। ଭାରତରେ ସବୁଠାରୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ହୋଇଛି, ଭାରତର କେଉଁ ରାଜ୍ୟରେ ହାତୀମାନଙ୍କର ଉତ୍ସବ ପାଳନ କରାଯାଏ? ଅପସନ୍ ଏ ଜୟପୁର, ଅପସନ୍ ବି କେରଳ। ଆଚ୍ଛା, ଏ ଚିତ୍ରକୁ ଦେଖିଲେ ଲାଗୁଛି ଜୟପୁର। ଓକେ, କାହିଁକିନା ଏମାନଙ୍କର ବେଶଭୂଷା ଦେଖି ଜୟପୁରିଆ ଟିକେ ଲାଗୁଛି, ମାନେ ଏକାଂଶେ ଜୟପୁର, ଜୟପୁର। ତାର ସଠିକ ଉତ୍ତରଟି ହେଉଛି କାହିଁକିନା ତାଙ୍କର କପଡ଼ାରୁ ଦେଖିକି ଲାଗିଲା ମୋତେ ଜୟପୁରିଆ ଟିକେ। ଆଉ ହେଲା କି, ମୁଁ ସେମିତିଆ ଭାବୁଥିଲି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଚାଲ। କୁରକୁରିରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଏଁ, କୁରକୁରରେ କେଉଁ ପଶୁର ମାଂସ ମିଶୁଛି? ଏଇଟା କ'ଣ ସତ୍ୟତା ଅଛି ନା କ'ଣ ଡାବା ଫିଙ୍ଗା ଉଠୁଛ ଆମ ଦେଇ? ଓକେ, ଆମେ ହେଲେ ଦେଖିବା ଟିକେ। ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି ଓ ଅପସନ୍ ଡି ମେଣ୍ଢା। ମାନେ କ'ଣ ସତରେ ନା କ'ଣ? ମାନେ କୁରକୁରେ ଆମେ ଯେଉଁଟା ଖାଉଛନ୍ତି ରେଗୁଲାର, ସେଠିରୁ ମାଂସ ମିଶୁଛି? ମାଙ୍କଡ଼, ଘୁଷୁରୀ, ଛେଳି, ମେଣ୍ଢା। ଓକେ, ଆନ୍ସର ଦେଖିବା ଚାଲ, କ'ଣ କହୁଛନ୍ତି ମାଷ୍ଟର। ଏହାର ଉତ୍ତର ଜାଣିବା ଆଗରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁ ଆପଣ ହେଲେ କରିଦିଅନ୍ତୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଚ୍ୟାନେଲ ତ, ଯେତିକି ସପୋର୍ଟ କଲେ ସେତିକି ଖୁସି ତେବେ ଲାଗିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଏଁ? କ'ଣ ମଜାକ ଲାଗିଛି ନା ସତରେ? କୁରକୁରରେ କେଉଁ ପଶୁର ମାଂସ ମିଶା ଯାଇଥାଏ, ମାନେ ଘୁଷୁରୀ, option B. Is it real? କୁରକୁରରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁର। ମାନେ ଦେଖ ଦେଖ ଦେଖ, କେମିତି ଚାଲିଲା କି କୁକୁର, ହରିଣ, ଛେଳି, କାହାରି ନୁହେଁ। ମୁଁ ଏବେ ଭାବିଲି କୁକୁରରେ କେଉଁ ମାଂସ, ମାନେ କେଉଁ ପଶୁର ମାଂସ ମିଶାଯିବ। ଓକେ, ଅପସନ୍ ଦେଇଛି କୁକୁର, ହରିଣ, ଛେଳି, କାହାରି ନୁହେଁ। ତ ଆନ୍ସରଟା ଦେଖିବା। କୁକୁର, ଅପସନ୍ ବି ହରିଣ, Obviously, କାହାରି ନୁହେଁ ଅପସନ୍ ସି ବୋଲି କହିବ ଛେଳି, ଜାଣିବାରେ। ଅପସନ୍ ଡି କାହାରି ନୁହେଁ। ତାର ସଠିକ ଉତ୍ତରଟି ହେଉଛି ସେଟା କହିଲେ କାହାରି ନୁହେଁ। ଓକେ, ଆଉ ଗୋଟେ ଆଜ୍ଞା ଚ୍ୟାନେଲ୍ ଅଛି, ଦେଖ, ରୁହ, ଜଷ୍ଟ ୱେଟ୍। ଏଇଠି ହେଲେ ଦେଖ, ସେମ୍ ଥମ୍ବନେଲ୍, ଓକେ। କୁକୁର ଏ ଏ ଏ ମାଷ୍ଟର, ମାନେ ଏ ଲୋକ କହିଲେ କି ସୁନୀଲ ଜିକେ ପଏଣ୍ଟ କହିଲେ କି କାହାରି ମାଂସ ମିଶୁନି, ଓକେ। ଆଉ ଏଇଟା ଜିକେ, ଓଡ଼ିଶା ଜିକେ ଏଜୁକେସନ୍ କହୁଛନ୍ତି କି ଖୁସି ତେବେ ଲାଗିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଏଁ? ବୁଝିଲେ ନା, ଯାହା ପାରୁଛନ୍ତି ଏମାନେ ମୋତେ ଫିଙ୍ଗାଡ଼ି ଦେଉଛନ୍ତି। ମୁଁ ଜାଣି ସେଇଟାରେ ଦୁଇ ତିନିଟା ଫିଙ୍ଗାଡ଼ି ଦେଲେ, ଏଇଠି ଦୁଇ ତିନିଟା ଫିଙ୍ଗାଡ଼ି ଦେଲେ ନା କ'ଣ? ଫିଙ୍ଗାଡ଼ିବାର କେତେ ପ୍ରାକ୍ଟିସ୍ କରୁଛ କି ତମେ? ବାକି କ'ଣ କହିବି ମୁଁ, ଦେଖ, ଆକ୍ଚୁଆଲି ଚାଲିଛି ଗଣେଶ ପୂଜା ସେକେଣ୍ଡ ସାଇଡ଼୍। ମୁଁ ଖାଆ ପିଅ କରିକି ଆଇଲା ବେଳକୁ, ଗଣେଶ ପୂଜାରେ ଡିନର୍ ହେଉଛି ତ, ଖାଆ ପିଅ ସାରି ଆଇଲା ବେଳକୁ 12ଟା ହେଲାଣି। ଏବେ ମୁଁ ଭିଡ଼ିଓ କେତେଟା ସୁଟିଂ କରୁଛି ଜାଣିଛ? ଟାଇମ୍ ତୁମକୁ ଦେଖାଉଛି, ହେଲା। ଦେଖ ଟାଇମ୍ କେତେ ହେଇଛି, 1:41। ଏଇଟା ଖରାବେଳ 1:41 ନୁହଁ, ରାତି 1:41। ଲାଗୁଛି ମୋତେ ନିଦ ଆସିଲା ଭଳିଆ, ପୁରା ଫ୍ରେଶ୍ ଦେଖାଯାଉଛି ନା? ଆରେ ଟୋକା ସେମିତି ଯେ ସେ କଥା ନାହିଁ। ତ ଚାଲ, ଆଉ ବେଶୀ କିଛି କହିବିନି। ନେକ୍ସଟ ଭିଡ଼ିଓରେ ଟିକେ ଦମଦାର ଭିଡ଼ିଓ ଆଣିବା, କାହିଁକିନା ଆଉ ଟିକେ ଜୋସ୍ରେ ଆଣିବା। ଏବେ ଟିକେ ରାତି ଲେଟ୍ ହେଲାଣି ନା, ଲୋକ ଶୋଇ ପଡ଼ିଥିବେନି, ସୋସାଇଟିରେ କିଏ ଆସି ଯଦି ଗାଳି କରିବ କହିବ, ଏକରେ ତ ରାତି ଘଣ୍ଟେ, ମାନେ ଘଣ୍ଟେ 2ଟା ହେବାକୁ ଆସିଲାଣି ଭିଡ଼ିଓ ବନଉଛି, ତା ସହିତ ଯଦି ବାଲୁ ବାଲୁ ହେଇ ବଡ଼ ପାଟିରେ, ତାହେଲେ କିଏ କ'ଣ ନ କହିବ କହୁନ? ସୋସାଇଟିରେ ରହୁଛି ନା ଗୋଟେ, ତ ସେଠି ତ ଗୋଟେ ଦାୟିତ୍ୱ, ରେସ୍ପନ୍ସିବିଲିଟି ବୋଲି ଅଛି। ତ ସେଥିପାଇଁ ଆଜି ଟିକେ କିଛି ମାନେ ଖୋଲାମେଲା ହେଇକରି ଟିକେ ବଡ଼ ପାଟିରେ ଆପଣଙ୍କ ସହିତ କଥା ହେଇପାରୁନି। ତଥାପି ଆପଣଙ୍କୁ କହିଦେଉଛି, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଫୁଲ ସୁନ୍ଦର କି ବାସ ସୁନ୍ଦର।